ସେଇଟା ଭଲ କଥା କି ଖରାପ କଥା ମୁଁ ବି ଜାଣିପାରୁନି। ସେଇଥିପାଇଁ ତ ମୁଁ କହିଲି ସେଇଟା ଭଲ କଥା କି ଖରାପ କଥା ମୁଁ ବୁଝିପାରୁନି, ବଟ୍ ମୁଁ ମୋର ଚେଷ୍ଟା କରୁଛି। ଯେହେତୁ ଇଟ୍ସ ଏ ଗ୍ରୋଇଂ ଇଣ୍ଡଷ୍ଟ୍ରି, ଚେଷ୍ଟା କରିବାକୁ ପଡ଼ୁଛି ଟିକେ ଅଧିକ କାମ କରିବା ପାଇଁ, କି ମେ ବି ଛଅଟା ଫିଲ୍ମ କରିଲେ କୌଣସି ଗୋଟେ କି ଦୁଇଟା ଫିଲ୍ମ ଲୋକମାନଙ୍କ ପାଖରେ ଭଲ ଭାବରେ ଯାଇକି ପହଞ୍ଚି ପାରିବ। ଆଣ୍ଡ ଏଇ ଫିଲ୍ମଟି ପର୍ଟିକୁଲାର୍ଲି ଗୋଟେ ବହୁତ ହି ସୁନ୍ଦର ଜିନିଷଟାକୁ ନେଇକି, ଗୋଟେ ସୋସିଆଲ୍ ମେସେଜ୍ଟାକୁ ନେଇକି ବନା ହେଇଛି। ଆଇ ହୋପ୍ ଯେଉଁ ଫିଲ୍ମ ଦେଖିବା ପାଇଁ କି ଟେକ୍ନିକାଲି କେତେ ଭଲ ଖରାପ ସେଇଟା ତ ବହୁତ ପରର ଚର୍ଚ୍ଚା, କିନ୍ତୁ ଯେଉଁ ମାଇଣ୍ଡସେଟ୍ରେ ଯେଉଁ ମେସେଜ୍ଟି ନେଇକି ବନା ହେଇଛି, ମୋର ଆଶା ଅଛି ସେଇଟା ଲୋକମାନଙ୍କ ପାଖରେ ଆଗେ ଯାଇକି ପହଞ୍ଚୁ। ମୁଁ ସତ କଥା କହିବି, ମୁଁ ଆଜି ଗାଡ଼ିରେ ଆସିଲା ବେଳେ ପ୍ଲାନ୍ କରୁଥିଲି କି ଆଉ ମାସକ ପରେ, ଟିକେ ଖରାଦିନ ପଳେଇଲା ପରେ ଆଉ ମାସେ ଦୁଇ ମାସ ପରେ ମୁଁ ଗୋଟେ ବ୍ରେକ୍ ନେବି, ଆଉ କୁଆଡ଼େ ଗୋଟେ ଦୁଇ ମାସ ପାଇଁ ଗାୟବ ହେଇଯିବି, ଏମିତି କେଉଁ ଗୋଟେ ବଢ଼ିଆ ଗାଁରେ ଯାଇକି ମାସେ ଦୁଇ ମାସ ରହିବି, ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିବି। କାହିଁକିନା ଆମେ ଏତେ ମାନେ ୟୁ ନୋ ପଲ୍ୟୁସନ୍, ଏତେ ନଏଜ୍, ଏତେ ଇଏ ଭିତରେ ରହିକି ମାଇଣ୍ଡ ବି ବହୁତ ସମୟ ଏମିତି ହୁଏ କି କ୍ଲାରିଟି ଆସେନି ବ୍ରେନ୍କୁ, ବ୍ରେନ୍ ଫଙ୍କସନାଲିଟି ଉପରେ ବି ଅଫେକ୍ଟ କରେ। ତ ମୁଁ ତ ଇନଫ୍ୟାକ୍ଟ ଆଇ ଆଡ଼ଭୋକେଟ୍ ଦିସ୍ ଥିଙ୍ଗ୍ କି ପ୍ଲିଜ୍ ଜେଜା ଜେଜା ଗାଁକୁ ବି ଯାଆନ୍ତୁ, ବ୍ରେକ୍ ନିଅନ୍ତୁ ନିଜ ଲାଇଫ୍ରେ ଆଣ୍ଡ ରିଫ୍ରେଶ୍ ହେଇକି ଆସନ୍ତୁ। ମୋର ଆକ୍ଚୁଆଲି ଏ ଫିଲ୍ମରେ ଗୋଟେ କ୍ୟାରେକ୍ଟର ନୁହେଁ, ମୋର ଦୁଇଟା କ୍ୟାରେକ୍ଟର ଅଛି। ଗୋଟେ ସେମିତି ଗାଉଁଲି ଢଗରେ ଢଗରେ କଥା ହେଉଛି ସେମିତିକା ଝିଅ, ଆଉ ଗୋଟେ ବହୁତ ହି ୱେଲ୍ ସ୍ପୋକନ୍, ପାଠ ପଢ଼ିଥିବା, ଗୋଟେ NGO ସମ୍ଭାଳୁଥିବା ଗୋଟେ ଝିଅ। ସୋ ହାଭ୍ ଟୁ କ୍ୟାରେକ୍ଟର୍ସ ଇନ୍ ଦିସ୍ ଫିଲ୍ମ। ଏନ୍ଜୟ ତ ମୁଁ ସେ ଗାଉଁଲି କ୍ୟାରେକ୍ଟରଟା କରିଛି, କାହିଁକିନା କିନ୍ତୁ ଏଇଟା ଟିକେ ଡିଫରେଣ୍ଟ ଥିଲା, କାରଣ ମୁଁ ଢଗରେ କେବେ କଥା ହେଇନି। ସେ ଯେଉଁ ପୁରା ଶାଢ଼ୀ ଖୋସିକି ଗୋଟେ ଟୋନ୍ରେ କଥା ହେବାଟା, ସେଇଟା ମୋ ପାଇଁ ନୂଆ ଥିଲା, ତ ଦ୍ୟାଟ୍ ୱାଜ୍ ଇଣ୍ଟରେଷ୍ଟିଂ ଫର୍ ମି। ନା ମୁଁ କହିବିନି, ମୁଁ ଇନଫ୍ୟାକ୍ଟ ଇନସିଷ୍ଟ କରିବି କି ଆସିକି ଫିଲ୍ମରେ ଦେଖନ୍ତୁ। ଆରେ ନା ନା, ମୁଁ ତ ଜାଣିନି ନା ଏତେ, ତ ମୁଁ ଭୁଲ ଭାଲ କହିଦେବି, ତେଣୁ ମୁଁ ଯେଉଁ ଡାଇଲଗ୍ଟା ତାରି ଭିତରୁ ଟିକେ ପାର୍ଟ କହିବି। ନଈ ବାଲି ସରୁ ଭାଇ, କାହିଁକିନା ଏଇଟା ନର୍ମାଲ କଥାବାର୍ତ୍ତାରେ ନୁହେଁ ସେ ଡାଇଲଗ୍ସ ଗୁଡ଼ିକ, କି ମାନେ ସେ ଯେଉଁ ସେମିତି କଥା ହୁଅନ୍ତିନି କି ଆଲୋ ତୁ ଆସିଗଲୁଣି, ମାନେ ଏଇ ଟାଇପ୍ର କଥାବାର୍ତ୍ତା। ତ ସେ ଯେଉଁ ପୁରା ଛନ୍ଦରେ ପକେଇକି ଢଗରେ ସେମିତି ସେ କହୁଛନ୍ତି, ତ ମୋତେ ସେ କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗିଥିଲା। ଆଣ୍ଡ ଦେଖିପାରୁଛନ୍ତି ମୁଁ କହିବି ପାରୁନି ଠିକ୍ସେ, ବହୁତ ନର୍ଭସ୍ ଥିଲି। ତ ମୋତେ ରାଇଟର୍ ଯିଏ ଆମର ଅଛନ୍ତି, ଡିରେକ୍ଟର ଅଛନ୍ତି ବିରାଞ୍ଚି ସାର୍, ପ୍ରତିଟି ସିନ୍, ପ୍ରତିଟି ଡାଇଲଗ୍ ପୂର୍ବରୁ ମୋତେ ବସିକି ବୁଝେଇଛନ୍ତି, ଶିଖେଇଛନ୍ତି, ତାପରେ ହିଁ ମୁଁ ଭଲସେ ଡେଲିଭରି କରିପାରିଛି। ଅଭ୍ୟାସରେ ଯଦି ପଡ଼ିଯାଇଥାନ୍ତି ବହୁତ ସରଳରେ କହିଦେଇଥାନ୍ତି, କିନ୍ତୁ ସେମିତି ହେଲାନି। ନର୍ମାଲ କଲକୁଲି ତ ଆମେ ସେମିତି କଥା ହେଉନାହୁଁ, ଗାଁରେ ବି ବହୁତ କମ୍, ଏବେ ତ ସମସ୍ତେ ନର୍ମାଲ ଓଡ଼ିଆରେ ହିଁ କଥା ହେଉଛନ୍ତି, ବହୁତ କିଛି ଚେଞ୍ଜ ହେଇଗଲାଣି। ବଟ୍ ଆଇ ଥିଙ୍କ୍ ଏଇ ଫିଲ୍ମଟି କେଉଁଠି ନା କେଉଁଠି ମେସେଜ୍ ଦେବା ସାଙ୍ଗରେ ଗୋଟେ ଛୋଟିଆ ଗୋଟେ ଇଫେକ୍ଟ ବି ଦେବ ପୁରୁଣା ଗାଁର କଥାର। ଚାଷୀମାନେ ହୁଅନ୍ତୁ କିମ୍ବା ନର୍ମାଲ କନ୍ଜ୍ୟୁମର୍ସ ଲାଇକ୍ ଅସ୍ ହୁଅନ୍ତୁ, ମୁଁ ଇନସିଷ୍ଟ କରିବି କି ପ୍ଲିଜ୍ ଆସିକି ଫିଲ୍ମଟି ଦେଖନ୍ତୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫିଲ୍ମ ସୋସାଇଟି ପାଇଁ, କାରଣ ଆଜିକାଲି ବହୁତ, ମୋର ଏବେ ଦେହ ଟିକେ ଖରାପ ଅଛି, ଆଜିକାଲି ଟିକେ ୱେଦର ଚେଞ୍ଜ ହଉ ହଉ ଦେହ ଖରାପ ହେଇଯାଉଛି, ସ୍କିନ୍ କ୍ୟାନ୍ସର ହେଉଛି, ଅଲ୍ସର୍ ହେଉଛି, ମାଉଥ୍ ଅଲ୍ସର୍, ଷ୍ଟମକ୍ ଅଲ୍ସର୍, ଗୁଡ଼ାଏ ବିଭିନ୍ନ ପ୍ରକାର ରୋଗ ହେଉଛି ୱିଦାଉଟ୍ ଏନି ଆଲ୍କୋହଲ୍ କନ୍ଜମ୍ପସନ୍, ୱିଦାଉଟ୍ ଏନି ସିଗରେଟ୍ କନ୍ଜମ୍ପସନ୍। ତ ଏସବୁ ନ କରିବା ପିଲାକୁ ବି ଯଦି ହେଉଛି, ତା ମାନେ କ'ଣ ଆମର ଇମ୍ୟୁନିଟି ୱିକ୍ ଅଛି, ତା ମାନେ ଆମର ଖୋରାକରେ ଅଭାବ ରହିଯାଉଛି, ତା ମାନେ ଆମ ଖୋରାକ ଦ୍ୱାରା ଆମ ଦେହକୁ ଏମିତି କିଛି ପଦାର୍ଥ ଯାଉଛି ଯାହାକି ଆମ ଦେହ ପାଇଁ ବହୁତ ହାନିକାରକ। ତ ଏଇ ଫିଲ୍ମ ମାଧ୍ୟମରେ ଆମେ ସେଇଟା ଜଣାଇବାକୁ ଚେଷ୍ଟା କରିଛୁ କି ଆମେ ଧୀରେ ଧୀରେ ଗାଁରୁ ସିଟିକୁ ପଳାଇ ଆସିଲୁ, ଚାଷୀ ମାନଙ୍କର ପରସେଣ୍ଟେଜ୍ କମିଗଲା, କିନ୍ତୁ ଆମର ପ୍ରଡ଼କ୍ସନ୍ ଡେ ବାଇ ଡେ ଡିମାଣ୍ଡ ବଢ଼ିଗଲା। ସେଇ ଯେଉଁ ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ଗୁଡ଼ାଏ କେମିକାଲ୍ସ ୟୁଜ୍ କରାହେଲା, ପ୍ରଡ଼କ୍ସନ୍ ଇନକ୍ରିଜ୍ କରିବା ପାଇଁ ପେଷ୍ଟିସାଇଡ଼ ୟୁଜ୍ କରାହେଲା, ଛିଞ୍ଚା ହେଲା ପତ୍ର ଫଳମୂଳ ଉପରେ ପୋକରୁ ଇଏ କରିବା, ବିକଜ୍ ସେଇଟା ଇଜି ଥିଲା ଆଉ ଚିପ୍ ଥିଲା। କିନ୍ତୁ ସେଇଟା ଯେମିତି କୁହାଯାଏ ନା କି ସର୍ଟକଟ୍ କେବେ ବି ଭଲ ହୁଏନି, ପରେ ତୁମକୁ ସେଇଟା ରିପେ କରିବାକୁ ହିଁ ପଡ଼େ। ତ ଏ ସବୁ ଜିନିଷ ଡିରେକ୍ଟଲି ଇନଡିରେକ୍ଟଲି ପେଷ୍ଟିସାଇଡ଼ ହଉ, ସେ କେମିକାଲ୍ସ ଆମରି ପେଟ ଭିତରକୁ ହିଁ ଯାଉଛି, ଯାହାଫଳରେ ଆମ ଦେହ ବେଶୀ ଖରାପ ହେଉଛି, ଆମର ଇମ୍ୟୁନିଟି ୱିକ୍ ହେଇଯାଉଛି, ଆମକୁ କ୍ୟାନ୍ସର ଭଳିଆ ଗୋଟେ ଏତେ ଡେଞ୍ଜରସ୍ ଜିନିଷ ହେଉଛି।
I think it's very important to understand that and seithi pai film ti dekhiba nihati darkar.